କରୋନା ଭାଇରସ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଆଉ ବିଭିନ୍ନ ଜାଗାରେ ଲକ୍ଡାଉନ୍ ମଧ୍ୟ ଲାଗୁ ରହିଛି। ଆମେ ଅଛୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ଅଛୁ, ଆପଣ ଝାଡ଼ଖଣ୍ଡ ବର୍ଡ଼ର ଅଛୁ। ଆପଣ ଦେଖୁ ପାରୁଥିବେ ଆପଣ ପଛପଟ ହେଉଛି ଝାଡ଼ଖଣ୍ଡ, ଏପଟ ହେଉଛି ଓଡ଼ିଶା। ଆମେ ସିଧାସଳଖ ଆଲୋଚନା କରିବା ଯେ ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି ପ୍ରଭାବ, ଆଉ କିପରି ଭାବରେ କରୋନା ରୋକିବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର। ଆପଣ କ'ଣ କହିବେ ଯେଉଁ ବର୍ଡ଼ର ଅଞ୍ଚଳରେ କ'ଣ ରହିଛି ସ୍ଥିତି, କ'ଣ କହିବେ ଆପଣ? ଏହା ଦେଖନ୍ତୁ, ଆମର ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମା ଯାହାକି ଆମର ଗାଁ ଅଛି ରରୁଆଁ, ରରୁଆଁରୁ ବର୍ଡ଼ର ହେଉଛି ମାତ୍ର 1 କିଲୋମିଟର ଦୂର। ଏହି ବର୍ଡ଼ର ଦେଇ ହଜାର ହଜାର ଗାଡ଼ି ଯାନବାହନ ଲୋକ ଯିବା ଆସିବା କରନ୍ତି। ପାଖ ଝାଡ଼ଖଣ୍ଡରେ ବହୁତ ଲୋକ ଯାହାକି ବିଦେଶରେ ଚାକିରି କରନ୍ତି ସେମାନେ ସବୁ ଘରକୁ ଫେରିଛନ୍ତି। ସେମାନେ ଆମ ପାଖ ରରୁଆଁ ବଜାରରେ, ରରୁଆଁ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଯିବା ଆସିବା ମାର୍କେଟିଂ ସବୁ ଖୋଲାଖୋଲି କରୁଛନ୍ତି, କିନ୍ତୁ ତା ଉପରେ କୌଣସି ଆମର କଟକଣା ନାହିଁ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ ପଚାରି ବୁଝିବା ଯେ ଆପଣ ଯେଉଁ ଆପଣ ଏବେ ବସ୍ ସିନା ବନ୍ଦ ଅଛି, କିନ୍ତୁ ଆପଣଙ୍କ ଟ୍ୟାକ୍ସି ଜାଗାରେ ଚାଲିଛି, ଛୋଟ ଛୋଟ ଗାଡ଼ି ଚାଲିଛି, ଆପଣ ଏ ରାଜ୍ୟରୁ ସେ ରାଜ୍ୟ ଚାଲିଛି, ଆପଣ କ'ଣ କହିବେ? ନା ଦେଖନ୍ତୁ, ଯେଉଁ କରୋନା ଭାଇରସ୍ ପାଇଁ ଯେଉଁ ଆମର ଅଲ୍ ଇଣ୍ଡିଆରେ କେତେ ଷ୍ଟେଟ୍ ବର୍ଡ଼ର ଗୁଡ଼ାକୁ ସିଲ୍ କଲେନି, ବର୍ତ୍ତମାନ ଆମର ଏଠି କିଛି ନାହିଁ, ସିଲ୍ ହେଇନି କି କୌଣସି କିଛି କଟକଣା ଲାଗୁ ହେଇନି, ତ ସେଥିପାଇଁ ଆମେ ପୁରା ଭୟଭୀତ ଅଛୁ। ଆଉ ଝାଡ଼ଖଣ୍ଡରୁ ପ୍ରତିଦିନ ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଏଠୁ, ଯେଉଁଗୁଡ଼ାକି ବାହାରେ ବି କିଛି ଇଣ୍ଡିଆ ବାହାରେ କାମ କରୁଥିଲେ ସେମାନେ ବି ଘରକୁ ଫେରିଛନ୍ତି, ସେଇଥିପାଇଁ ଆମେ ଭୟଭୀତ, ଆମେ କ'ଣ ସମସ୍ତେ ଭୟଭୀତରେ ଅଛୁ। ଆପଣ ସିଧାସଳଖ ଶୁଣୁଥିଲେ ଯେ କିଭଳି ଭାବରେ ରହିଛି ସ୍ଥିତି ଆପଣ ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଆପଣଙ୍କ ଛୋଟ ଗାଡ଼ି ଏଠି ଚାଲିଛି, ଏବେ ବି ଚାଲିଛି, ସରକାରଙ୍କର ସେମିତି କଟକଣା ଲାଗୁ ହୋଇପାରୁନାହିଁ।